ଯେହେତୁ ହେଲିପ୍ୟାଡ୍ରୁ ବାହାରି ସାରିଲେଣି ଏବଂ ଆଉ କିଛି ସମୟ ଅପେକ୍ଷାରେ ରହିଛି ଯେଉଁଠିକି ଆସିକି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପହଞ୍ଚିବେ। ତାଙ୍କର ସେହି ବିଷ୍ଣୁ ସେଠୀଙ୍କ ଯେଉଁ ଜନ୍ମ ମାଟି ଯେଉଁ ମଙ୍ଗରାଜପୁରଠାରେ ଆମେ ଅଛୁ ବାସଭବନ ନିକଟରେ ଦେଖିପାରୁଥିବେ ଦୁଇ ସାଇଡ଼୍ରେ ଲୋକାରଣ୍ୟ ହୋଇଛି ଯେଉଁଠିକି ଲୋକମାନେ ସେହି ଯେଉଁ କଥା କୁହାଯାଉଛି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ତାଙ୍କୁ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ତାଙ୍କୁ ବି ମଧ୍ୟ ଦେଖିବା ପାଇଁ ଦୁଇ ସାଇଡ଼୍ରେ ଲୋକାରଣ୍ୟ ହୋଇଛି। ଦେଖିପାରୁଥିବେ କିପରି ଭାବରେ ଦୁଇ ସାଇଡ଼୍ରେ ଲୋକମାନେ ଯେଉଁ ମହିଳାଙ୍କଠାରୁ ଆରମ୍ଭ କରିକି ସମସ୍ତେ କର୍ମକର୍ତ୍ତା ଏବଂ ଗାଁ ଲୋକମାନେ ସମସ୍ତେ ଅପେକ୍ଷାରେ ରହିଛନ୍ତି। ଆଉ କିଛି କ୍ଷଣକ ମୁହୂର୍ତ୍ତରେ ସେ ଆସିକି ପହଞ୍ଚିବେ, ସେଥିପାଇଁ ସମସ୍ତେ ଅପେକ୍ଷାରେ ରହିଛନ୍ତି। ଆଉ ତାଙ୍କ ବାସଭବନ ନିକଟରେ ଯେଉଁଠିକି ତାଙ୍କର ବିଷ୍ଣୁ ସେଠୀଙ୍କ ଯେଉଁ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ଫଟୋ ରହିଛି ଏବଂ ସେଠାରେ ପୁଷ୍ପ ଦେଇକି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ଏବଂ ତାଙ୍କ ସହିତ ପରବର୍ତ୍ତୀ ସମୟରେ ତାଙ୍କ ଘରକୁ ଯିବେ ଏବଂ ଘର ପରିବାର ଲୋକଙ୍କୁ ଭେଟିବେ, ସମ୍ବେଦନା ଜଣାଇବେ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁଠିକି ଯେଉଁ ବିଷ୍ଣୁ ସେଠୀଙ୍କର ଯେଉଁ ତିହିଡ଼ି କଲେଜ ପରିସରରେ ଯେଉଁ ସ୍ମୃତି ସଭା ଏକ ଆୟୋଜନ କରାଯାଇଛି ସେହି ସଭାରେ ଯୋଗଦାନ କରିବେ ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ସେ ହେଲିପ୍ୟାଡ଼କୁ ଯିବେ ଏବଂ ହେଲିପ୍ୟାଡ଼ ଦ୍ୱାରା କଟକ ଅଭିମୁଖକୁ ଫେରିଯିବେ। କିନ୍ତୁ ସେଇ ଆଉ କିଛି ସମୟ ମୁହୂର୍ତ୍ତ ରହିଛି ଯେଉଁଠିକି ଆଉ କିଛି ସମୟ ପରେ ସେଇ ବିଷ୍ଣୁ ସେଠୀଙ୍କ ତାଙ୍କର ଯେଉଁ ବାସଭବନ ରହିଛି ମଙ୍ଗରାଜପୁରଠାରେ ଆସି ପହଞ୍ଚିବେ। ଯେଉଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ତାଙ୍କ ସହିତ ଯେଉଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚିବେ, ସେଥିପାଇଁ ସମସ୍ତେ ପୁରା ଲୋକାରଣ୍ୟ ହୋଇଛି ପୁରା ଗାଁ। କାହିଁକିନା ଦିବଂଗତ ନେତା ଯେତେବେଳେ 19 ତାରିଖ ଦିନ ତାଙ୍କର ବିୟୋଗ ହୋଇଥିଲା ସେଥିପାଇଁ ସମସ୍ତେ ଗାଁ ସାରା ଲୋକଙ୍କର ଆଖିରେ ଲୁହ ଝରିଥିଲା ଏବଂ ସମସ୍ତେ ମିହମାଣ ହୋଇଥିଲେ ଏବଂ ଯେହେତୁ ତାଙ୍କର ଆଜି ଦ୍ୱାଦଶ କ୍ରିୟା ରହିଛି ସେଥିପାଇଁ ଦ୍ୱାଦଶ କ୍ରିୟାରେ ଯୋଗ ଦେବାକୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି ଜେପି ନଡ୍ଡା। ଦେଖିପାରୁଥିବେ ପାଇଲଟ ଆସୁଛି ଏବଂ ପାଇଲଟ ପରେ ପରେ ବି ମଧ୍ୟ ତାଙ୍କ ଗାଡ଼ି ଆସୁଛି, ସେହି ଦିବଂଗତ ନେତା ଆସି ପହଞ୍ଚୁଛନ୍ତି। ଦେଖିପାରୁଥିବେ କିପରି ଭାବରେ ପୋଲିସ ପ୍ରୋଟେକ୍ସନ ରହିଛି ଏବଂ ଯେଉଁ କଥା କୁହାଯାଉଛି କଡ଼ା ସୁରକ୍ଷା ବଳରେ ତାଙ୍କୁ ଅଣାଯାଉଛି ଏବଂ ଦେଖିପାରୁଥିବେ ଏଇ ହେଉଛି ଯେଉଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ତାଙ୍କ ଯେଉଁ ଗାଡ଼ି ରହିଛି ସେ ଗାଡ଼ି ତାଙ୍କ ଭିତରକୁ ଯାଉଛି, ଘର ଭିତରକୁ ପ୍ରବେଶ କରୁଛି ଏବଂ ଦେଖିପାରୁଥିବେ ଯେହେତୁ ତାଙ୍କ ଫଟୋଚିତ୍ର ରହିଛି ସେଥିପାଇଁ ସେ ଫଟୋରେ ଯେଉଁ ପୁଷ୍ପ ଅର୍ପଣ କରିବେ। କଡ଼ା ସୁରକ୍ଷା ଯେଉଁ ରହିଛି ଏବଂ ଯେଉଁ କଥା କୁହାଯାଉଛି ସମସ୍ତେ ବିଜେପି ଦେଖିପାରୁଥିବେ କିପରି ଭାବରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ତାଙ୍କୁ ପୁଷ୍ପ ସେଇ ଦିବଂଗତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଯେଉଁ ପରିବାରଙ୍କୁ ଭେଟିବେ ଏବଂ ପରିବାରଙ୍କୁ ସମ୍ବେଦନା ଦେବେ। ସେଇ ଦେଖିପାରୁଥିବେ କିପରି ଭାବରେ ସିଧାସଳଖ ଚିତ୍ର, ଇଏ ହେଉଛି ସେଇ ମୁହୂର୍ତ୍ତ ଯେଉଁଠିକି ତାଙ୍କ ଘରକୁ ଯାଉଛନ୍ତି, ତାଙ୍କ ଘରୁ ଲୋକମାନଙ୍କୁ ସମ୍ବେଦନା ଦେବେ ଏବଂ ଯେଉଁ କଥା କୁହାଯାଉଛି ତା ପରବର୍ତ୍ତୀ ସମୟରେ ଯେଉଁ ସ୍ମୃତି ସଭା ରହିଛି ସେ ସ୍ମୃତି ସଭାରେ ଯୋଗଦାନ କରିବେ ଯେଉଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିଛନ୍ତି ଜେପି ନଡ୍ଡା ଏବଂ ତାଙ୍କ ସହିତ ଯେଉଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ଦେଖିପାରୁଥିବେ ସିଧାସଳଖ ତାଙ୍କ ବାସଭବନ ଅଭିମୁଖେ ଯାଉଛନ୍ତି ଏବଂ ତାଙ୍କର ଯେଉଁ କଥା କୁହାଯାଉଛି ତାଙ୍କ ପୁଅ, ତାଙ୍କ ଧର୍ମପତ୍ନୀ ଏବଂ ତାଙ୍କ ଝିଅ ଏବଂ ଯେଉଁ ତାଙ୍କ ପରିବାର ଲୋକଙ୍କୁ ଭେଟିବେ ଏବଂ ସମ୍ବେଦନା ଜଣାଇବେ ଏବଂ ଦେଖିପାରୁଥିବେ କେତେ ଲୋକାରଣ୍ୟ ବାହାରେ ମଧ୍ୟ ଲୋକାରଣ୍ୟ ଲୋକମାନେ ସେଇ ନେତାଙ୍କୁ ଏବଂ ଭେଟିବା ପାଇଁ ରହିଛି, ଲୋକମାନେ ଅପେକ୍ଷା କରୁଛନ୍ତି ଦେଖିବା ପାଇଁ ରହିଛି। କିନ୍ତୁ ସମସ୍ତେ ଦେଖିପାରୁଥିବେ ଲୋକାରଣ୍ୟ ହୋଇଛି ତାଙ୍କ ବାସଭବନ ଆଗରେ ଯେଉଁ କଥା କୁହାଯାଉଛି। ଆହୁରି ମଧ୍ୟ ଯେହେତୁ ଯେଉଁ ରାଜ୍ୟସ୍ତରୀୟ ଯେଉଁ ନେତାମାନେ ବି ଅଛନ୍ତି ବିଜେପିର ସେମାନେ ବି ମଧ୍ୟ ଆସିକି ଉପସ୍ଥିତ ରହିଛନ୍ତି।